ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ କବିତାର ଶୀର୍ଷକ ସର୍ବଶ୍ରେଷ୍ଠ ଗୁରୁ। ଭୂମିଷ୍ଠ ହେଲି ମୁଁ ଯେବେ, ଦେଖିଥିଲି ସୂର୍ଯ୍ୟଙ୍କର ପହିଲି କିରଣ। କୁଆଁ କୁଆଁ ରଡ଼ି କରୁଥିଲି ମୋ କାନ୍ଦରେ ମୋ ମା ବି ହସୁଥିଲା, ହସୁଥିଲେ ସର୍ବ ବନ୍ଧୁଗଣ। ଏହି ତ ଜୀବନ, ମୋ କାନ୍ଦରେ ହସୁଥିଲେ ସର୍ବ ବନ୍ଧୁଗଣ। ଆସ୍ତେ ଆସ୍ତେ ଚିହ୍ନିଲି ମାଆକୁ, ହସୁଥିଲି ମା ମୁହଁ ଦେଖି, ପିଉଥିଲି ମା ବକ୍ଷର ଅମୃତ, ଶୋଉଥିଲି ଦିନ ରାତି ଦୋଳିରେ ମୁଁ ଝୁଲି ଝୁଲି, ଜହ୍ନମାମୁଁ ଗୀତ ଶୁଣି, ମଶା ପାଇଁ ମଶାରୀର ଘର। ମା ଥିଲା ମୋ ପାଇଁ ମୋ ଶତ୍ରୁର ବୈରୀ। ମା ପାଟିରୁ ମା ଶୁଣି ମା ଡାକି ଶିଖିଲି। ସେହିଦିନୁ ମାଆକୁ ମୁଁ ପ୍ରଥମ ଓ ଶ୍ରେଷ୍ଠ ଗୁରୁ ମଣିଲି। ସବୁ ଶିକ୍ଷା ତା'ଠାରୁ ପାଇଲି। ସବୁଦିନ ସଞ୍ଜ ସକାଳରେ ମୁଣ୍ଡିଆ ମାରିଲି, ମାଆକୁ ମୁଁ ଶ୍ରେଷ୍ଠ ଗୁରୁ ମାନିଲି। ହାତ ଧରି ଟିକି ପାଦେ ଚାଲିବା ଶିଖାଇଲା, ଝୁଣ୍ଟି ପଡ଼ିଲେ ଧରି ପକାଇଲା। ଖଣ୍ଡିଆ ଟିକିଏ ହେଲେ ଆଖିରୁ ତା ରକ୍ତ ଝରୁଥିଲା, ରାଗି ଯାଇ ହାଣ୍ଡି କୁଣ୍ଡି ସବୁ କଚିଦେଲା, ବିକଳ ହୋଇ ମୋ ମୁହଁ ଦେଖୁଥିଲା। ପ୍ରଥମେ ଯେଉଁଦିନ ମୁଁ ସ୍କୁଲ ଗଲି, କଳା ଟୋପାଟେ ଲଗାଇଦେଲା, ଖଡ଼ି ସିଲଟ ସବୁ ଦେଇ ସ୍କୁଲ ଛାଡ଼ିଗଲା। ସ୍କୁଲରୁ ଫେରିବା ଯାଏଁ ବାଟ ଚାହିଁଥିଲା, ନିଜେ ନ ଖାଇ ମୋ ଆସିବା ବାଟକୁ ଚାହିଁଥିଲା। ଅ ଆ ହର୍ଷଇ ଦୀର୍ଘଇ ସବୁ ଶିଖାଇଲା, ରାସ୍ତାର ବାମ ପଟେ ଚାଲିବୁ କହିଲା, ପାଣି ପିଇବୁ, ଖାଦ୍ୟ ଖାଇବୁ, ମନ ଦେଇ ପାଠ ପଢ଼ିବୁ, କାହା ସହ ମାଡ଼ ଲାଗିବୁନି, ଗୁରୁଜୀଙ୍କୁ ମୁଣ୍ଡିଆ ମାରିବୁ, କାନେ କାନେ କହି ରଖିଥିଲା। ପରୀକ୍ଷା ଥିଲେ ମୋ ମାଆ କଳସ ବସାଇ ଚନ୍ଦନ ସିନ୍ଦୁର ଫୁଲ ଦେଇ ଘଟ ପୂଜା କରୁଥିଲା। ପ୍ରଶ୍ନ ପଢ଼ିବୁ, ଠିକ୍ ମାରିବୁ, ସବୁ କରିବୁ, ଜମା ଛାଡ଼ିବୁନି, ଲେଖି ସାରି ଆଉ ଥରେ ପଢ଼ିବୁ, ଏମିତି ସବୁ କହୁଥିଲା। ସବୁ ଯିଏ ଶିଖେଇଲା ସେହି ତ ମୋ ଶ୍ରେଷ୍ଠ ଗୁରୁ। ଭୁଲି ମୁଁ ପାରିବି ନାହିଁ, ଋଣ ଶୁଝି ପାରିବିନି, ଜନ୍ମ ଜନ୍ମ କଲେ ବି ତପସ୍ୟା ଯେତେ କଲେ କମ ହେବ। ଏମିତି ଗୁରୁଙ୍କ ପାଇଁ କରିବି ମୁଁ ଜନ୍ମ ଜନ୍ମ ତପସ୍ୟା, କରିବି ମୁଁ ଜନ୍ମ ଜନ୍ମ ତପସ୍ୟା। ଧନ୍ୟବାଦ।